ଗୌତମ ଗମ୍ଭୀର ରାଗିଗଲେ ବିରାଟ କୋହଲିଙ୍କ ଉପରେ। ବିରାଟ କୋହଲି ଆଉଟ୍ ହେବା ପରେ ପରେ ଗମ୍ଭୀର ରାଗି ଯାଇଥିଲେ। ବିରାଟ କୋହଲିଙ୍କ ଶତକ ପରେ ମଧ୍ୟ ଟିମ୍ ଇଣ୍ଡିଆ ମ୍ୟାଚ୍ଟି ହାରିଯାଇଥିଲା। ଆମ ଚ୍ୟାନେଲ୍ ଆକ୍ଟିଭ୍ ଇନଫର୍ମେସନ୍କୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ହଁ ଦର୍ଶକ ବନ୍ଧୁ, ଥାର୍ଡ଼ ଓଡିଆଇ ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡର ଇଣ୍ଡିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ହୋଲକର ଷ୍ଟାଡିୟମ, ଇନ୍ଦୋରରେ ପ୍ରଥମେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରି ଡେଭିଡ୍ ମିଚେଲ ଏବଂ ଗ୍ଲେନ୍ ଫିଲିପ୍ସଙ୍କ ଶତକ ଦ୍ୱାରା 337 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲେ ଟିମ୍ ଇଣ୍ଡିଆକୁ। ଏବଂ ଏତେ ବଡ଼ ରନ୍ ଚେସ୍କୁ ସାମ୍ନାରେ ରଖି ଟିମ୍ ଇଣ୍ଡିଆ ଓହ୍ଲେଇଥିଲେ ମଇଦାନକୁ ଏବଂ ସମସ୍ତ ୱିକେଟ୍ ଜଲ୍ଦି ହରାଇ ବିରାଟଙ୍କ ବ୍ୟାଟ୍ରୁ 137 ରନ୍ର ପାରି ଦେଖିବାକୁ ମିଳିଥିଲା ଏବଂ ବିରାଟଙ୍କ ସହ କେହି ବି ସାଥ୍ ଦେଇପାରିନଥିଲେ। କିନ୍ତୁ ନୀତିଶ କୁମାର ରେଡ୍ଡି 57 ବଲ୍ରେ 53 ରନ୍ ଯୋଡ଼ି କିଛି ସମୟ ପାଇଁ ମ୍ୟାଚ୍କୁ ଆଗେଇ ନେଇଥିଲେ ଏବଂ ଶେଷରେ ହର୍ଷିତ ରାଣାଙ୍କ ସୁନ୍ଦର ବ୍ୟାଟିଂ ଦ୍ୱାରା ବିରାଟ କୋହଲିଙ୍କ ସହ ଏକ ପାର୍ଟନରସିପ୍ ଗଢ଼ି ଉଠିଥିଲା, କିନ୍ତୁ ଟିମ୍ ଜିତି ପାରିନଥିଲା। ଏହିସବୁ ଦେଖି ଗମ୍ଭୀର ରାଗି ଯାଇଥିଲେ। ବିରାଟ କୋହଲି ଏତେ ଟାଇମ୍ ପିଜ୍ରେ ରହି ମଧ୍ୟ ମ୍ୟାଚ୍ଟିକୁ ଜିତାଇ ପାରିନଥିଲା। 36 ବଲରେ 56 ରନ୍ ଥିବା ସମୟରେ ବିରାଟ ତାଙ୍କ ୱିକେଟ୍ଟି ହରାଇ ବସିଥିଲେ। ସେଥିପାଇଁ ଗମ୍ଭୀର ବହୁତ ମାତ୍ରାରେ ରାଗି ଯାଇଥିଲେ। ଶେଷରେ ଟିମ୍ ଇଣ୍ଡିଆ ସମସ୍ତ ୱିକେଟ୍ ହରାଇ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ନ୍ୟୁଜିଲ୍ୟାଣ୍ଡ 41 ରନ୍ରେ ବିଜୟ ଲାଭ କରିଥିଲା।